ଆରେ ଜଙ୍ଗଲରେ ଏତେ ଗୁଡାଏ କୁରକୁରି କୋଉଠୁ ଆସିଲା? ଏଠି କୁରକୁରି ବର୍ଷା ହେଲା ନା କଣ ଯେ? ଚିଲିକାର ନଳବଣରେ ଏକ କାଠ ଘରେ ରହୁଥାଏ ଟିକି ଚଢେଇ, ତାର ସ୍ୱାମୀ ହରି ସହିତ, ଆଉ ସେମାନଙ୍କର ଦୁଇଟି ପୁଅ ଥାଏ। ହଁ ଏଠି ଶୁଣୁଛ, ଘରେ ତ କିଛି ନାହିଁ। ରୋଷେଇ କରିବା ପାଇଁ ଯାଅ କିଛି ମାର୍କେଟରୁ ନେଇ ଆସିବ। ଆଳୁ, ପିଆଜ ଆଉ ଡାଲି ନେଇ ଆସିବ। ଆଜି ଆମେ ଡାଲି ତରକାରୀ କରିଦବା। ମା, ଆମେ ସବୁବେଳେ ସେ ଡାଲି ଖାଉଛୁ, ଆଜି କିଛି ନୂଆ କର। ହଉ ଶୁଣ, ବଜାରରେ ଯଦି ମାଛ ବିକ୍ରି ହଉଥିବ, ଆସିଲା ବେଳକୁ ମାଛ କିଛି ନେଇ ଆସିବ। ବାପା, ଆମ ପାଇଁ ଦୁଇଟି କୁରକୁରି ଆଣିବ। ହଉ ପୁଅ ହେଲା, ତୋ ପାଇଁ ଆଉ ତୋ ଭାଇ ପାଇଁ ଦୁଇଟି କୁରକୁରି ନେଇ ଆସିବି। ଆଉ ମାଛ ଯଦି ଥିବ ତାକୁ ବି ନେଇ ଆସିବି। ଏତିକି କହି ହରି ବ୍ୟାଗ ଧରି ଚାଲିଲା ବଜାରକୁ। ହରି ବ୍ୟାଗ ନେଇ ବଜାରକୁ ଯାଉଥାଏ। ବାଟରେ ତାର ସାଙ୍ଗ ରାମ ଦେଖା ହେଲା। ଆରେ ହରି, କୁଆଡେ ଯାଉଛୁ କିରେ? ବ୍ୟାଗ ଗୋଟେ ଧରି। ହଁ ରେ ରାମ, ଏଇ ମାର୍କେଟ ଯାଉଛି। ଘରେ କିଛି ସଉଦା ନାହିଁ। ଏଇ ଆଳୁ, ପିଆଜ, ମାଛ ଆସିବ ତ, ସେଇଥିପାଇଁ ବ୍ୟାଗ ନେଇକି ମୁଁ ଯାଉଛି। ହଉ ଭଲ ହେଲା, ଚାଲ ଯିବା। ମୁଁ ବି ଯିବି, ଆମ ଘର ପାଇଁ ବି କିଛି ସେମିତି ସଉଦା ନେଇ ଆସିବି। ଆରେ ହରି, ବହୁତ ଜୋରରେ ବର୍ଷା ଆସିଲାଣି। ମତେ ଲାଗୁଛି ଆମେ ଯାଇ ବଜାରରେ ପହଞ୍ଚି ପାରିବା ନାହିଁ। ପହଞ୍ଚିବା ଆଗରୁ ଓଦା ହେଇଯିବା। ଚାଲ ଆମେ ଏବେ ଘରକୁ ଫେରିଯିବା। କାଲି ଆସି ମାର୍କେଟରୁ ସଉଦା ନେଇଯିବା। ତାପରେ ସେ ଦୁଇ ଜଣ ମାର୍କେଟ ଆଉ ଗଲେ ନାହିଁ, ଘରକୁ ଫେରି ଆସିଲେ। ହରି ମନେ ମନେ ବହୁତ ଦୁଃଖିତ ହୋଇ ଭାବୁଥାଏ, ଆରେ ଏ ବର୍ଷାଟି ହଠାତ୍ କୋଉଠି ଥିଲା କେଜାଣି? ହଠାତ୍ ଆସି ବର୍ଷି ହେଇ ପଳେଇଗଲା। ମୁଁ କିଛି ବି କିଣି ପାରିଲି ନାହିଁ। ଘରେ ମୋର ଦୁଇଟି ପିଲା ଚାହିଁଥିବେ, ମୁଁ ତାଙ୍କ ପାଇଁ କିଛି ବି ଆଣିପାରିଲି ନାହିଁ। ହରି ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥାଏ। ସେତେବେଳେ ତାର ନଜର ପଡିଲା ସେଇ ଜଙ୍ଗଲ ରାସ୍ତାରେ। ସେଇ ଜଙ୍ଗଲ ରାସ୍ତାରେ ବହୁତ ଗୁଡାଏ କୁରକୁରି ପଡିଥିଲା। ଆରେ ଜଙ୍ଗଲରେ ଏତେ ଗୁଡାଏ କୁରକୁରି କୋଉଠୁ ଆସିଲା? ଏଠି କୁରକୁରି ବର୍ଷା ହେଲା ନା କଣ ଯେ? ଏହି ଜଙ୍ଗଲ ରାସ୍ତା ଦେଇ ଏକ କୁରକୁରିର ଟ୍ରକ ଯାଉଥିଲା। ସେହି ଟ୍ରକରୁ କିଛି କୁରକୁରି ଏହି ଜଙ୍ଗଲ ରାସ୍ତାରେ ପଡି ଯାଇଥିଲା। ମୁଁ ତ ମାର୍କେଟକୁ ଯାଇପାରିଲି ନାହିଁ। ଯାଉଛି ଏହି କୁରକୁରି ଗୁଡିକ ଘରକୁ ନେଇଯିବି, ମୋ ପୁଅ ମାନେ ଖାଇବେ। ଏତିକି କହି ହରି କୁରକୁରି ଗୁଡିକ ଏକାଠି କରିବାରେ ଲାଗିଲା। ତାପରେ ବ୍ୟାଗରେ ରଖି ତାକୁ ଘରକୁ ନେଇ ଆସିଲା। ହଇଲୋ, ମୁଁ ଆଉ ମାର୍କେଟକୁ ଯାଇପାରିଲି ନାହିଁ। ଏତେ ଜୋରରେ ବର୍ଷା ହେଲା ଯେ ମୁଁ ସେଠାରୁ ଫେରି ଆସିଲି। ବାପା, ଆମ ପାଇଁ କୁରକୁରି ଆଣିନାହଁ, ଆମେ ଏବେ କଣ ଖାଇବୁ? ଆରେ ପୁଅ, ବ୍ୟସ୍ତ ହଅନି, ତୁମ ପାଇଁ ବହୁତ ସାରା କୁରକୁରି ଆଣିଛି। କୁରକୁରି ଗୁଡିକ ଜଙ୍ଗଲ ରାସ୍ତାରେ ପଡିଥିଲା। ଗୋଟିଏ ବ୍ୟାଗରେ ଭର୍ତ୍ତି କରି ସବୁ ଆଣିଛି। ତମେ ହିଁ ସବୁ ଖାଇବ। ତାପରେ ଟିକି ଚଢେଇର ପୁଅ ମାନେ କୁରକୁରି ଖାଇ ବହୁତ ଆନନ୍ଦିତ ହେଲେ।